ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଚାଷୀମାନଙ୍କ ପାଇଁ ଆସିଯାଇଛି ଆଉ ଏକ ଖୁସି ଖବର। ବର୍ତ୍ତମାନ ବଳରାମ ଯୋଜନାରେ ଆସିଯାଇଛି ଏକ ବହୁତ ବଡ଼ ଅପଡ଼େଟ୍ ଯେ ବର୍ତ୍ତମାନ ବଳରାମ ଯୋଜନାରେ ପଇସା ମିଳିବା ଆରମ୍ଭ ହୋଇଯାଇଛି। ତ ଏହି ଯୋଜନାରେ ଟଙ୍କା କେଉଁମାନଙ୍କୁ ମିଳୁଛି ଓ କ'ଣ କଲେ ଆପଣ ଟଙ୍କା ପାଇପାରିବେ, ତାହା ଡିଟେଲ୍ସ ଭାବରେ ମୁଁ ଏବେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟିର ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି ନକରି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ଗୁଗୁଲରେ ସର୍ଚ୍ଚ କରିବେ ବଳରାମ ଯୋଜନା ଫର୍ମ ଡାଉନଲୋଡ଼। ତ ସର୍ଚ୍ଚ କଲା ପରେ ତଳେ ଦେଖିବେ ଗୋଟେ ଲିଙ୍କ୍ ଆସୁଥିବ, www.agriodisha.nic.in PDF। ସେଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖିବେ ବଳରାମ ଯୋଜନାର ପୁରା ପିଡିଏଫ୍ଟି ସେଠି ଦିଆ ହୋଇଥିବ। ଆପଣ ଚାହିଁଲେ ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ମୁଁ ପିଡିଏଫ୍ଟି ଦେଖାଇ ଦେଉଛି। ତାପରେ କେଉଁମାନଙ୍କୁ ମିଳୁଛି ଓ କେତେ ଦିନଠାରୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ତାହା ମୁଁ ଆପଣମାନଙ୍କୁ କହିବି। ତ ଦେଖିପାରୁଥିବେ, ଏଥିରେ ବଳରାମ ଯୋଜନା ବିଷୟରେ ସବୁ ଡିଟେଲ୍ସ ଦିଆଯାଇଛି। ତ ତଳକୁ ଏଠି ସ୍କ୍ରୋଲ୍ ଡାଉନ୍ କରିବେ ତ ଦେଖିବେ ସେଠି ସବୁ ଫର୍ମ ମିଳିଯିବ। ତ ଏହି ଫର୍ମ ଆପଣମାନେ ସବୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆମେ ଜାଣିନେବା ବଳରାମ ଯୋଜନାରେ କେବେଠାରୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ବଳରାମ ଯୋଜନାରେ ଗୁରୁବାର ଦିନ ବରଗଡ଼ ଡିଷ୍ଟ୍ରିକ୍ଟରେ ଟଙ୍କା ଦେବା ଆରମ୍ଭ ହୋଇଯାଇଛି। ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଗ୍ରାମର ମହାଲକ୍ଷ୍ମୀ ଯୁଗ୍ମୋଦୟ ଗୋଷ୍ଠୀକୁ 1,60,000 ଟଙ୍କାର କୃଷି ଋଣ ପ୍ରଦାନ କରି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ଏହାର ଶୁଭାରମ୍ଭ କରିଛନ୍ତି। ଉକ୍ତ ଗୋଷ୍ଠୀରେ ପାଞ୍ଚ ଜଣ ଭୂମିହୀନ ଚାଷୀଙ୍କୁ ଏହି ଋଣ ପ୍ରଦାନ କରାଯାଇଛି। ଏହି କୃଷି ଋଣ ପ୍ରଦାନ ବେଳେ ଅତାବିରାର ମୁଖ୍ୟ କୃଷି ଅଧିକାରୀ ସୋମନାଥ ଦାସ ଓ ବିଜୟ କୁମାର ପଟ୍ଟନାୟକ ସହ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଦେଖିପାରିଥିବେ, ବରଗଡ଼ରେ ବଳରାମ ଟଙ୍କା ପ୍ରଦାନ ଆରମ୍ଭ କରାଯାଇଛି। ପାଞ୍ଚ ଜଣଙ୍କୁ ମିଶିକି 1,60,000 ଟଙ୍କା ଦିଆଯାଉଛି। ଆପଣ ଯଦି ବଳରାମ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଏହିଭଳି ପାଞ୍ଚ ପାଞ୍ଚ ଜଣ ଗୋଷ୍ଠୀ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ବଳରାମ ଯୋଜନାର ଟଙ୍କା ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିପାରିଥିବେ କେଉଁମାନଙ୍କୁ ବଳରାମ ଯୋଜନାର ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ତା ସହିତ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଥରେ ନେଇ ଆସିବି ଏଭଳି ଆପଣମାନଙ୍କ ଦୈନନ୍ଦିନ ଜୀବନର ନୂଆ ଅପଡ଼େଟ୍କୁ ନେଇ।